सर्वेभ्यो नमो नमः। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ କି ବର୍ଣ୍ଣ ବିଷୟରେ ଆମେ ପଢ଼ିଥିଲେ ଏବଂ ତାହାର ଅଭ୍ୟାସକୁ ଆମେ ମଧ୍ୟ ପଢ଼ିଥିଲେ ଏବଂ ଦେଖି ଜାଣି ବି ଥିଲେ। ଆଜି ଆମେ ପଢ଼ିବା କ'ଣ ନା ଅଯୋଗବାହ ବର୍ଣ୍ଣ। ଆମେ ଏସବୁ କ'ଣ ପାଇଁ ପଢ଼ୁଛେ, ଏସବୁ କେଉଁଠି କାର୍ଯ୍ୟରେ ଆସିବ? ଆମର ଖାଲି କି ନବମ ଶ୍ରେଣୀରେ ଖାଲି ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁକା ଏ ବହି କେବଳ ସେଥିପାଇଁକା ନୁହଁ। ଆମେ ଯେତେବେଳେ ଫ୍ୟୁଚର୍ରେ ଆମେ ଯେତେବେଳେ କିଛି ଆଗକୁ ପଢ଼ିବା ପାଇଁକା ବି ଏଡ଼୍ ହଉ, ପି ଜି ହଉ, ସେସବୁର ଏଣ୍ଟ୍ରାନ୍ସ ଦେବା ପାଇଁକା ଆମେ ଯେତେବେଳେ ସେସବୁ ପ୍ରିପାରେସନ୍ ଆମେ ହେଉ, ସେ ସମୟରେ ଆମକୁ କ'ଣ କ'ଣ କରିବାର ଆବଶ୍ୟକ ହୁଏ ନା କିଛି ବ୍ୟାକରଣଗତ କାର୍ଯ୍ୟ ଆମକୁ ଅଭ୍ୟାସ କରିବାକୁ ପଡ଼ିଥାଏ। ତ ସେସବୁର ହଠାତ୍ କିଛି ଆମେ ଯଦି ମୂଳର କିଛି ଆମେ ବ୍ୟାକରଣ ବିଷୟରେ କିଛି ନ ଜାଣିକି ଯଦି ହଠାତ୍ ଆମେ ତାକୁ ପଢ଼ିବା, ତ ଆମକୁ ବହୁତ କଷ୍ଟ ଲାଗିବ। ଦେନ୍ ସେଥିପାଇଁ ଆମେ କ'ଣ କରିବା? ସେସବୁ ବ୍ୟାକରଣର ବ୍ୟାକରଣକୁ ଭଲସେ ବୁଝିବା ପାଇଁ ତା'ର ମୂଳ ହେଉଛି ଏଇସବୁ ବିଷୟ। ଏଇ ବର୍ଣ୍ଣ ଆମେ ପଢ଼ୁଛେ, ବର୍ଣ୍ଣ, ଅଯୋଗବାହ ବର୍ଣ୍ଣ, ଏସବୁ ପ୍ରତ୍ୟୟ, ପ୍ରକୃତି, ଶବ୍ଦ, ଶବ୍ଦ ରୂପ, ଧାତୁ ରୂପ, ବହୁତ କିଛି ଜିନିଷ ଅଛି। ଆମେ ଆଗକୁ ମଧ୍ୟ ସେସବୁକୁ ଦେଖିବା। ତ ତା ପୂର୍ବରୁ ଆମେ ଏଇସବୁ ଟପିକ୍ ସବୁ ଆମେ କ୍ଲିଅର୍ କରି କରିକି ଯିବା। ଖାଲି ଆମେ ନବମ କ୍ଲାସ୍ ପାଇଁକା ଆମେ ପଢ଼ୁନେ, ଦେନ୍ ଆମେ ଆମର ଫ୍ୟୁଚର୍ ବି ଏଡ଼୍ ପାଇଁ, ଟି ଜି ଟି ହଉ, ପି ଜି ଟି ହଉ, ସେସବୁରେ ଆସୁଥିବା ବ୍ୟାକରଣକୁ ଆମେ ପଢ଼ିବା ପାଇଁକା ଆମେ ଏଇସବୁର ଆବଶ୍ୟକ ପଡ଼ିଥାଏ। ତ ଏ ପିଲାମାନେ ଏଇସବୁ ଜିନିଷକୁ କେବେ ବି ଇଜିଲି ନେବ ନାହିଁ, କାହିଁକିନା ଏ ହେଉଛି ଆମର ମୂଳ, ହେଉଛି ମୂଳ ପାଠ। ଆକୁ ଯଦି ଆମେ ନ ପଢ଼ିବା, ଦେନ୍ ଆମେ ଆଗକୁ କଦାପି ବଢ଼ିପାରିବା ନାହିଁ। ସେଥିପାଇଁ ଆମେ ଆକୁ ନିହାତି ପଢ଼ିବା ଆବଶ୍ୟକ। ଯଦି ତୁମେମାନେ ବର୍ଣ୍ଣର ଯଦି କିଛି ସେ ପୂର୍ବ କ୍ଲାସ୍ରେ ଦେଖିନାହ, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ସେ ଲିଙ୍କ୍ ଦେଇ ଦେଇଥିବି। ତ ସେ ତୁମେମାନେ ସେଇଠୁ ଯାଇକି ଦେଖିନେବ। ଦେଖିବା ବହୁତ ଜରୁରୀ ଆଉ ଏବଂ ପଢ଼ିବା ବହୁତ ନିତ୍ୟାନ୍ତ ଆବଶ୍ୟକ। ଆଜିକା ଡେଟ୍ରେ ଆମେ ଦେଖୁଛେ କେତେ କ'ଣ ସବୁ ଆଗକୁ ବଢ଼ୁଛି। ବ୍ୟାକରଣ ହେଉଛି ସବୁର ସବୁ କିଛିର ମୂଳ। ଦେନ୍ ଆଗକୁ ବି ବହୁତ କିଛି କରିବା। ହଁ ପିଲାମାନେ, ଆଉ ଯଦି ତୁମେମାନେ ଭିଡ଼ିଓଟିକୁ ଦେଖିକି ତୁମର କିଛି ଯଦି ଉପକାର ହେଉଛି, ଦେନ୍ ଦୟାକରି ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ ବି କରିଦେବେ। କରିଦେବେ ନା? ଆଚ୍ଛା, ହଉ। ଆମେ ଆଜି ପଢ଼ିବା କ'ଣ ନା ଅଯୋଗବାହ ବର୍ଣ୍ଣକୁ ଆଜି ଆମେ ପଢ଼ିବା। ଅଯୋଗବାହ ବର୍ଣ୍ଣ ପଢ଼ିବା। ଅଯୋଗବାହ ବର୍ଣ୍ଣ କ'ଣ, କେମିତି କ'ଣ ଚିହ୍ନିବା ଏବଂ ତା'ର କେଉଁଠି ୟୁଜ୍ ହୁଏ, ତ ସେସବୁକୁ ଆମେ ଆଜି ଦେଖିବା। ଅଯୋଗବାହ ବର୍ଣ୍ଣ। ଅଯୋଗବାହରେ ଆମେ କ'ଣ ପଢ଼ିବା ନା ଉପଯୁକ୍ତ ବର୍ଣ୍ଣ, ଅତିରିକ୍ତ ଅନୁସ୍ୱାର ଏବଂ ବିସର୍ଗ ଏବଂ ଅନୁନାସିକର ପ୍ରୟୋଗ ସଂସ୍କୃତ ଭାଷାରେ ଦେଖାଯାଏ ମଧ୍ୟ। ପ୍ରତ୍ୟାହାର ନିର୍ମାଣରେ ନିରପେକ୍ଷ ଓ ଣତ୍ୱାଦି ପ୍ରୟୋଗରେ ସାପେକ୍ଷ ହୋଇଥିବାରୁ ଏମାନଙ୍କୁ ଅଯୋଗବାହ ବୋଲି କୁହାଯାଏ। ଅଯୋଗବାହ କାହାକୁ କହିଲେ ଆମେ ଜାଣିପାରିଲେ ନା? କାହାକୁ କହିବା ନା ପ୍ରତ୍ୟାହାର ନିର୍ମାଣରେ ନିରପେକ୍ଷ ଓ ଣତ୍ୱାଦି ପ୍ରୟୋଗରେ ସାପେକ୍ଷ ହୋଇଥିବାରୁ ଏମାନଙ୍କୁ ଅଯୋଗବାହ କୁହାଯାଏ। ଅନୁସ୍ୱାର କୌଣସି ସ୍ୱର ପରେ ନ ହଲନ୍ତ କିମ୍ବା ମ ହଲନ୍ତ ସ୍ଥାନରେ ଆସିଥାଏ। ତାର ଉଦାହରଣ ଦେଖିବା କ'ଣ ନା ଗୃହಂ ଗଚ୍ଛତି। ତ ଏଠାରେ କ'ଣ ହେଇଛି ନା ଗୃହಂ ସ୍ଥିତ, ଗୃହಂ ସ୍ଥିତରେ ମ ସ୍ଥିତ ମ ସ୍ଥାନରେ ଏହାର ପୂର୍ବବର୍ତ୍ତୀ ଅ ମଧ୍ୟ ଅଛି। ଆଗକୁ ଆମେ ଦେଖିବା କ'ଣ ଲେଖା ହେଇଛି ନା ଆଗକୁ ଅଛି କି ନା ଗୃହಂ ସ୍ଥିତ ମ ସ୍ଥାନ, ମ ହଲନ୍ତ ସ୍ଥାନରେ ଏହାର ପୂର୍ବବର୍ତ୍ତୀ ଅ ସ୍ୱର ସହିତ ଅନୁସ୍ୱାରର ପ୍ରୟୋଗ ମଧ୍ୟ ହୋଇଛି। ବିସର୍ଗର ପ୍ରୟୋଗ କୌଣସି ସ୍ୱର ପରେ ହୋଇଥାଏ ଏବଂ ଏହାର ପୃଥକ ଉଚ୍ଚାରଣ ହୁଏ। ତାର ଉଦାହରଣ ଦେଖିବା କ'ଣ ନା ହେଉଛି ନରହ, ସାଧୁ ଇତ୍ୟାଦି। ଅନୁନାସିକ ସ୍ୱରୂପ ହେଉଛି କ'ଣ ନା ଚନ୍ଦ୍ରବିନ୍ଦୁ। ତ ଦେଖିବା ଅନୁନାସିକ କ'ଣ ଉଦାହରଣ ନା କସ୍ମିନ୍ ଚିତ୍ ସମ୍ବତ୍ସରଃ ଇତ୍ୟାଦି। ଦେନ୍ ଦେଖିବା ନା ଲୌକିକ ସଂସ୍କୃତରେ ସାଧାରଣ ଭାବେ ବ୍ୟବହୃତ ହେଉଥିବା ବର୍ଣ୍ଣମାନଙ୍କର ସଂଖ୍ୟା ହେଉଛି 49। ସେସବୁ କ'ଣ କ'ଣ ଦେଖିବା। ଦେନ୍ ନା ସ୍ୱରବର୍ଣ୍ଣ ହେଉଛି 13ଟି, ବ୍ୟଞ୍ଜନ ବର୍ଣ୍ଣ ହେଉଛି 33ଟି, ଯୁକ୍ତ ଅଯୋଗବାହ ହେଉଛି ତିନୋଟି। ଅଯୋଗବାହ ଆମେ ପଢ଼ିଲେ ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ସେମିତି ଆଉ ଶବ୍ଦ ଆରମ୍ଭରେ ଅନ୍ତସ୍ଥ ଜ ରହେ, ମାତ୍ର ପଦ ମଧ୍ୟରେ ବା ଶେଷରେ ଅନ୍ତସ୍ଥ ଜ ଥିଲେ ସେଇଟା ଇୟ ଉଚ୍ଚାରିତ ହୁଏ। ଦେଖିବା ସେଇଟା କେମିତି କ'ଣ ହେଇଛି। ଏକ୍ଜାମ୍ପଲ୍ ଦେଖିଲେ ନା ଯଥା ଯୋଗ ଏବଂ ବିୟୋଗ। ଏଇଟା ଅନ୍ତସ୍ଥ ଜ, ଶବ୍ଦର ଆରମ୍ଭରେ ଜ ଅଛି, ତ ଏଇଠି ଶବ୍ଦର ମଝିରେ ଜ ଥିବାରୁ ତାର ପ୍ରୟୋଗ ହେଇଯିବ କ'ଣ ନା ବିୟୋଗ ହେଲା। ୟମ ଏହାର ଶବ୍ଦରେ ଫାଷ୍ଟ ଅଛି ଅନ୍ତସ୍ଥ ଜ ଏବଂ ନିୟମରେ ବା ପଦ ମଝିରେ ବା ପଦ ଶେଷରେ ଥିଲେ ଆଉ ହୁଏ ଆଉ ୟ ୟଟି ହେଇଗଲା ଇତ୍ୟାଦି। ଆମେ ଏବେ ଦେଖିବା ତାହାର ଅଭ୍ୟାସ କିଛି। ଏ ତ ବହୁତ ଛୋଟ ଛୋଟ ଜିନିଷ, କିନ୍ତୁ ଆକୁ ସବୁକୁ ବହୁତ ସାବଧାନ ସହିତ ଆକୁ ଆମେ କ'ଣ କରିବା ନା କ୍ଲିଅର୍ କରିବା ଉଚିତ। ଆକୁ ଯଦି ଆମେ କ୍ଲିଅର୍ ନ ହେବା, ଦେନ୍ ଆମେ ଆଗକୁ ଆଉ ଯେତିକ ବିଷୟ ଅଛି, ଆମେ ତାକୁ ଭଲସେ ବୁଝିପାରିବା ନାହିଁ। ଏବେ ଆମେ ଆର ଅଭ୍ୟାସକୁ ଆମେ ବୁଝିବା। ଶୁଦ୍ଧମ୍ ଉତ୍ତରମ୍ ନିରୂପୟତ। କେ ଅଯୋଗ ବର୍ଣ୍ଣः? ଆମେ ଅଯୋଗ ବର୍ଣ୍ଣ କ'ଣ ପଢ଼ିଲେ ନା ଅନୁସ୍ୱାର, ବିସର୍ଗ ଆର ଚନ୍ଦ୍ରବିନ୍ଦୁ। 2 ନମ୍ବର ଦେଖିବା। ଅନୁସ୍ୱାରସ୍ୟ କିମ୍ ସ୍ୱରୂପ ହେଉଛି ଏଇଟା, ଆଉ ବିସର୍ଗସ୍ୟ କିମ୍ ସ୍ୱରୂପ ଏଇଟା। ସଂସ୍କୃତ ବର୍ଣ୍ଣମାଳାୟାः କତି ବର୍ଣ୍ଣାः ବିଦ୍ୟନ୍ତେ? ନା 49 ବର୍ଣ୍ଣାः ବିଦ୍ୟତେ। ଆମେ ତ ଆମେ ଅଯୋଗ ବାହ ବିଷୟ, ଅନ୍ନ ବିଷୟ, ଅଯୋଗ ବାହ ବର୍ଣ୍ଣ ବିଷୟରେ ଆମେ ସବୁ ଜାଣିଗଲେ। ଦେନ୍ ବର୍ତ୍ତମାନ ଏବେ ପଢ଼ିବା କି ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନ କେଉଁ କେଉଁ ଉଚ୍ଚାରଣ କଲେ, କେଉଁ କେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନଟା କେଉଁ କେଉଁଠି, ଆମେ ସେଗୁଡ଼ା ଏବେ ଜାଣିବା। କ'ଣ ଜାଣିଲେ ନା କୌଣସି ବର୍ଣ୍ଣର ଉଚ୍ଚାରଣ ସମୟରେ ଆମ ମୁଖ ଗହ୍ୱରରେ ଏକ ବା ଏକାଧିକ ଭାଗ ସକ୍ରିୟ ହୋଇଥାନ୍ତି। ସେହି ଭାଗ ବା ଅଂଶ ସେହି ସମ୍ପୃକ୍ତ ବର୍ଣ୍ଣର ଉଚ୍ଚାରଣ ସ୍ଥାନ ଓ ଉତ୍ପତ୍ତି ସ୍ଥାନ। ସେହି ସ୍ଥାନର ନାମ ଅନୁସାରେ ତତ୍ ସଂଶ୍ଳିଷ୍ଟ ବର୍ଣ୍ଣ ମଧ୍ୟ ନାମିତ ହୋଇଥାଏ। ତାର ଉଦାହରଣ ଦେଖିବା ତ କ'ଣ ଅଛି ନା ଅ, ଆ, କ ହଲନ୍ତ, ଖ ହଲନ୍ତ, ଗ, ଘ, ଉଁ, ହ ଏବଂ ବିସର୍ଗ। ଏଗୁଡ଼ିକର ଉଚ୍ଚାରଣ ସ୍ଥାନ ହେଉଛି କଣ୍ଠ। ଏମାନେ କଣ୍ଠ୍ୟ ବର୍ଣ୍ଣ। ତ କଣ୍ଠ ବର୍ଣ୍ଣ ହେଇଥିବ, ଆମେ ତାକୁ କ'ଣ କହୁଛେ? କଣ୍ଠ୍ୟ ବର୍ଣ୍ଣ। ଆମେ ଏବେ ଦେଖିବା ତାର ସବୁ ବିନ୍ୟାସ କେଉଁଠି କେଉଁଠି କ'ଣ ହେଇଛି, ସବୁ ଉଚ୍ଚାରଣ ସ୍ଥାନ କ'ଣ କେଉଁଠି। ଏବେ ପ୍ରଥମେ ଦେଇଛି ବର୍ଣ୍ଣର ଉତ୍ପତ୍ତି ବା ଉଚ୍ଚାରଣ ସ୍ଥାନ। ତାପରେ ଦେଇଛି ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣର କେଉଁଟା, ସ୍ୱରବର୍ଣ୍ଣ ସବୁ କେଉଁଠି କେଉଁଠି ଉତ୍ପତ୍ତି ହେଇଛି, ବିନ୍ୟାସ ହେଇଛି। ବର୍ଗୀୟ ବ୍ୟଞ୍ଜନ ସବୁ ଅଛି ଦେଇଛି, ବର୍ଗ ବ୍ୟଞ୍ଜନ କେଉଁଠୁ ଉତ୍ପତ୍ତି ହେଇଛି। ଅବର୍ଗୀୟ ବ୍ୟଞ୍ଜନ ବା ଅନ୍ତସ୍ଥ ଉଷ୍ମା ପଢ଼ିଥିଲେ ଆମେ ବର୍ଣ୍ଣରେ ପ୍ରଥମେ, ଏଇ ସେସବୁର ଉଚ୍ଚାରଣ ସ୍ଥାନ ମଧ୍ୟ ଦେଇଛି ଏବଂ ବର୍ଣ୍ଣର ଉତ୍ପତ୍ତି ସ୍ଥାନ କେନ୍ଦ୍ରିକ ନାମ ଆମକୁ ମଧ୍ୟ ଦେଇଛି। ଆମେ ଦେଖିବା କଣ୍ଠ। କଣ୍ଠର ସ୍ୱର ହେଉଛି କ'ଣ? ଅ ଏବଂ ଆ। ବର୍ଗୀୟ ବ୍ୟଞ୍ଜନ ଯେଉଁଟା ସବୁ ଅଛି, ସେ ସବୁର ତାର ସ୍ଥାନ କ'ଣ ନା କ, ଖ, ଗ, ଘ, ଉଁ। ଅବର୍ଗୀୟ ଅନ୍ତସ୍ଥର ନାହିଁ। ଉଷ୍ମ ବ୍ୟଞ୍ଜନରେ ହେଉଛି ହ ଏବଂ ତାର କେନ୍ଦ୍ରିକ ନାମ ହେଉଛି କ'ଣ ନା କଣ୍ଠ। ଆମେ ଏସବୁ ଭଲସେ ଆମେ ପଢ଼ି ନେବା, ଏସବୁ ଭଲସେ ଦେଖି ନେବା, ତାର ଉତ୍ପତ୍ତି ସ୍ଥାନ ଆମେ ଦେଖି ନେବା। ଏଇସବୁ ଜାଣିଗଲେ ଆମେ ଜାଣିପାରିବା କି କେଉଁ ଶବ୍ଦଟା କେଉଁ କେଉଁ ସ୍ଥାନରୁ ଉଚ୍ଚାରିତ ହେଉଛି। ହେଲା ପିଲାମାନେ, ଆମେ ଏହାକୁ ଆମେ ଭଲସେ ମନେ ରଖିବା ଏବଂ ଯେଉଁଠି ନ ବୁଝିପାରୁଛ, ମୋତେ କମେଣ୍ଟ ବକ୍ସରେ କହିଲେ ମୁଁ ତୁମ ପାଇଁକା ସେଇଟାକୁ ମୁଁ ପର୍ସନାଲ୍ ତୁମମାନଙ୍କୁ ମୁଁ ବୁଝେଇ ପାରିବି। ଦେନ୍ ଆଜି ପାଇଁ ଏତିକି ଥାଉ। ଆମେ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଗକୁ ମଧ୍ୟ ଦେଖିବା। ମନ ଧ୍ୟାନ କରି, ମନ ସହିତ ଏଇଟାକୁ ଆମେ ଭଲସେ ମନରେ ରଖିବା। ଆମେ ଆକୁ କଣ୍ଠସ୍ଥ ମନସ୍ଥ କରିଦେବା ଉଚିତ। ରଖୁଛି, ନମୋ ନମଃ।